ନମସ୍କାର ସାଙ୍ଗମାନେ, ଆଜିର ସେକେଣ୍ଡ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ତ ମୋର ଠାକୁର ପୂଜା ସରିଯାଇଛି। ଆଜି ହେଉଛି ଶନିବାର। ଭୋକ ତ ବହୁତ ଜୋରେ କଲାଣି। କ'ଣ ଖାଇବି, କ'ଣ ଖାଇବି ବୋଲି କିଛି ବୁଝି ହିଁ ପାରୁନି। ତାପରେ ଭାବିଲି, ମୋତେ ତ ଚୂଡ଼ା ପୋହା ବହୁତ ଭଲ ଲାଗେ, ତ ଯାଉଛି ଚୂଡ଼ା ସନ୍ତୁଳା ବନେଇବି। କିନ୍ତୁ ବିନା ପିଆଜ ରସୁଣରେ କେମିତି ଚୂଡ଼ା ସନ୍ତୁଳା ବନେଇବି? ଆପଣମାନେ କେବେ ବିନା ପିଆଜ ରସୁଣ ଚୂଡ଼ା ସନ୍ତୁଳା ବନେଇଛନ୍ତି କି? ତ ଆଜି ଚାଲନ୍ତୁ ଟ୍ରାଏ କରିବା। ଆଜି ମୁଁ ନେଇଯାଇଛି ଏଠି ଲଙ୍କା ଆଉ କିଛି ଭେସୁଙ୍ଗା ପତ୍ର, ତେଲ ଟିକେ ପକାଇ ଦେଇଛି କଢ଼େଇରେ। ତାପରେ ଜିରା ଏଠି ପକାଇଦେବି। ଦେଖନ୍ତୁ, ଜିରା କେତେ ବଢ଼ିଆ ଭାବରେ ଫୁଟୁଛି। ତାପରେ ମୁଁ ଯେଉଁ ରଖିଥିଲି ଲଙ୍କା ଆଉ ଭେସୁଙ୍ଗା ପତ୍ରକୁ ତା ଦେହରେ ପକାଇଦେଲି। ତାପରେ ଚୂଡ଼ାକୁ ଭଲ ଭାବରେ ଧୋଇକି ତା ଦେହରେ ପକାଇ ଦେଇଛି। ଚୂଡ଼ା ମୁଁ ଆପଣଙ୍କୁ ଦେଖେଇନି, ଏଇଟା ଭିଡ଼ିଓ କରିବାକୁ ମୁଁ ଭୁଲି ଯାଇଥିଲି। ତାପରେ ତା ଦେହରେ କିଛି ହଳଦୀ, ଲୁଣ ଆଉ କିଛି ଚିନି ପକାଇଦେଲି। ତାପରେ ସେଟାକୁ ଭଲସେ ଭାଜି ଦେଲା ପରେ ସେଇଟା ଯେତେବେଳେ ଏତେ ସୁନ୍ଦର ଭାବରେ ହେଇଗଲା। ଯଦି ଆପଣମାନେ କେବେ ଓଷା ବ୍ରତ କରୁଛନ୍ତି, ତ ବିନା ପିଆଜ ରସୁଣ ଖାଇବା ପାଇଁ ବହୁତ ଟେନସନ୍ ଲାଗେ। ତ ଏଇଟା ବହୁତ ଇଜି ରେସିପି ଆଉ ଆପଣ ବହୁତ ସହଜରେ ବି ବନେଇ ପାରିବେ। ତ ଏଇଟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Bye bye.